ସୋନପୁରନୁ ସମ୍ବଲପୁର ରାସ୍ତାକେ ଦେଖା ଦେଉଛି ମା ମେଟାକାନି। କାଁ କରି ଗୁଟେ ସରଲ ଆଉ ନିରୀହ ଟ୍ରକ୍ ବାଲାକେ ବାଟେ ଛେକିଥିଲା ମା ମେଟାକାନି। କାଁ କରି ପଞ୍ଚଘାଇ ଜଙ୍ଗଲକେ ନାରୀ ରୂପେ ଟ୍ରକ୍ ବାଲାଙ୍କୁ ଅଟକେଇ କରି କାଣା କରୁଛେ ଇ ମା ମେଟାକାନି? ଆସୁନ୍ ଜାନ୍ମା ସତ୍ୟ ଘଟଣା। ରାତିରର 12:30 ବଜେର କଥା ଏଇଟା। ଚକାନୟନ ବୋଲିକରି ଗୋଟେ ଟ୍ରକ୍ ଡ୍ରାଇଭରଟେ ନିଜର ମାଲଗାଡ଼ି ଧରିକରି ସମ୍ବଲପୁର ଅଭିମୁଖେ ବାହାରିଥିଲେ। ବାଟେ ଗଲା ବେଲକେ ତାକୁ ଟିକେ ଭୋକ୍ ଲାଗଲା। ସେ ଆଖେପାଖେ ଗୋଟେ ଢାବା କି କାଣା ଗୋଟେ ଅଛି ବୋଲିକରି ଖୋଜବାର୍ ଲାଗି ସେ ଚେଷ୍ଟା କଲେ। ଯେହେତୁ ତାହାକୁ ଭୋକ୍ ଲାଗୁ କରୁଥିଲା, ଦେଖିଲେ ଯେ ଆଖେପାଖେ କୌଣସି ଢାବା ନାଇଁନ। ସେନ୍କେ ସେ ବିଶେଷକେ ସେ ନିର୍ଣ୍ଣୟ କଲେ ଯେ ଆଗ୍କେ ଟିକେ ଗଲେ ଭାଏଲ୍ ଢାବା ପାଇବେ ବୋଲିକରି ଢାବାଟି ଖୋଜୁଥିଲେ। ଏନ୍ତା କିସ୍ମେ ସେ ସୋନପୁର ମେଟାକାନି ମନ୍ଦିର ପାଖାପାଖି ପହଞ୍ଚି ଯାଇଥିଲେ ନ, ଅର୍ଥାତ୍ ଘଞ୍ଚଘାଇ ଜଙ୍ଗଲ ଭିତରକେ ପହଞ୍ଚି ଯାଇଥିଲେ ନ। ତ ସେନ କାଣା ହେଇଛେ, ତାକର ଗାଡ଼ି ପମ୍ପଚର୍ ହେଇଯାଇଛି। ଘଞ୍ଚଘାଇ ଜଙ୍ଗଲ ନ ବାଘ ବୋଲୁଛେ ମୁଇଁ ଆଉ ଭାଲୁ ବୋଲୁଛେ ମୁଇଁ। ଆଗ୍କେ ଦେଖିଲେ କେହି ନାଇଁ କି ପଛକେ ଦେଖିଲେ କେହି ନାଇଁ, ସୁନସାନ ରାସ୍ତା। ସେ ଜାଗାନୁ ସେ ମା ମେଟାକାନିକେ ସ୍ମରଣା କଲେ ଆଉ କହିଲେ, ହେ ମା ମେଟାକାନି, ତୁଇ ମୋତେ ସାହା ହେଇ ଘଞ୍ଚଘାଇ ଜଙ୍ଗଲ ଭିତରେ ମୋତେ ବହୁତ ଜୋର ସେ ଡର ଲାଗୁଛେ। ଆଶ୍ଚର୍ଯ୍ୟର କଥା ସାଙ୍ଗମାନେ, ସେ ସମିଆକେ ସ୍ଥାନୀୟ ଅଞ୍ଚଳର ଜଣେ ନାରୀଟି ପାୟଝଲ ପିନ୍ଧିକରି ଛମ୍ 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 ପାୟଝଲ ଶବଦ କରି କରି ସେ ଟ୍ରକ୍ ଡ୍ରାଇଭର ପାସ୍କେ ଆଇଲି। ଚକାନୟନକେ ପ୍ରଶ୍ନ କଲି, ତମର କାଣା ହେଇଛେ ବୋଇଲେ। ଚକାନୟନ ସେ ନାରୀଙ୍କୁ ଦେଖିଲା ପରେ ଟିକେ ଜୀବନ ପାଇଲା। ସେ ସେହି ଜାଗାନୁ ଉତ୍ତର ଦେଲା, ମୁଇଁ ସୋନପୁରନୁ ସମ୍ବଲପୁର ଅଭିମୁଖେ ବାହାରି ପଡ଼ିଛେଁ ଆଉ ଇ ଜାଗାନ ମୋର୍ ଗାଡ଼ିଟା ପମ୍ପଚର୍ ହେଇଯାଇଛି। ଆଉ ସେ ନାରୀ ଜଣକ ନାରୀ ଜଣକୁ ସେ ପଚାରିଲେ, ଆପଣ କେନ୍କେ ବାହାରିଛନ୍? ସେ କହିଲେ, ଇ ବାଟେ ଗଲାବେଲେ ଆଘେ କିଛି କିଲୋମିଟର ଦୂରେ ମୋର୍ ଗାଁ ପଡ଼ବା, ଯଦି ଆପଣ ମୋତେ ନେଇକରି ପହଞ୍ଚେଇ ଦେବେ ତେବେ ବେଲେ ମୁଇଁ ଆପଣଙ୍କର ଚିରଋଣୀ ହେଇକରି ରହେମି ବୋଇଲି ସେ ନାରୀଟା। ବଡ଼ା କଷ୍ଟେ ଦୁହି ଲୋକ ମିଶିକରି ଗାଡ଼ିର ପମ୍ପଚର୍ଟା ସଜାଲେ। ଗାଡ଼ି ସଜାଲା ବେଲେ ସେ ଡ୍ରାଇଭର ସେ ନାରୀ ଜଣକୁ ଆଁ ଫାରି କରି ଦେଖୁଥିଲି ଆଉ ଭାବୁଥିଲି, କିଏ ଆନ୍ ଇ ନାରୀ? ଏନ୍ତା ଘଞ୍ଚଘାଇ ଜଙ୍ଗଲ ଭିତରେ ଲାଲ ଶାଢ଼ୀ, ଲାଲ ଚୁଡ଼ି, ଲାଲ ସିନ୍ଦୁର ପିନ୍ଧିକରି, ପାୟଝଲ ଲଗେଇକରି ବେଧଡ଼କ ଜଙ୍ଗଲ ଇମାନେ କାଁ କରୁଛନ୍? ଇ ତାର୍ ପ୍ରକୃତ ପଛର କାହାଣୀଟା କାଣା ଏ? ସତେ କାଣା ଇମାନେ ଗୋଟିଏ ନାରିଆନ୍ କି ମା ମେଟାକାନିଆନ୍? ତାକର ସର୍ ଶୁଖିଗଲେ ବି ଯେହେତୁ ସେ ଗୁଟେ ସେ ନାରିଆନ୍, ଗୋଟେ ମଣିଷଟିଆନ୍, ତାଙ୍କୁ ଦେଖିକରି ଇ ଜଙ୍ଗଲ ରାସ୍ତାନ ତାଙ୍କର ଜୀବନ ପାଉଥିଲା। ସେ ଆଉ ଏକା କିଛି ନାଇଁ ଭାବିଲେ, ସଙ୍ଗେ ସଙ୍ଗେ ତାକର ସାହାଯ୍ୟ ନେଇକରି ପମ୍ପଚର୍ଟା ସଜେଇ ଦେଲି। ଯେନ୍ତା ଗାଡ଼ି ସଜେଇ ସାଇଲେ, ଗାଡ଼ି ନ ଦୁହେଁ ବସିକରି ବାହାରି ଗଲେ ଆଗ୍କେ ଯାତ୍ରା କରବାର୍ ଲାଗି। ଏନ୍ତା କିସ୍ମେ ଯାଇକରି ସେମାନେ ମା ମେଟାକାନି ମନ୍ଦିରର ଗେଟ୍ ପାସ୍କେ ପହଞ୍ଚିଲେ। ମାକେ ମୁଳିଆ ମାରିକରି କହିଲେ, ହେ ମା ମେଟାକାନି, ତୁଇ ମୋର୍ ପରିବାର ଆଉ ମୋର୍ ଉପରେ ସାହା ହେଇକରି ଥା ବୋଇଲେ। ଇତାର୍ ପରେ ଗାଡ଼ି ଆଗ୍କେ ବଢ଼ଲା। ବାଟେ ଗଲାବେଲେ ସେ ନାରୀ ଜଣକ ସୁଖର ଦୁଃଖର ହେବାର୍ ଲାଗି ସେ ଟ୍ରକ୍ ଡ୍ରାଇଭରକେ ନିଜର ପରିଚୟ ବାବଦରେ ପଚାରିଲେ। ସେ ଟ୍ରକ୍ ଡ୍ରାଇଭର ସବୁ କଥା ଗୋଟେ ଗୋଟେ କରି ତାଙ୍କର ଘରର କଥା ସବୁ କହିଲେ। ନାରୀ ମନ ତନ ଦେଇକରି ସବୁ ଶୁଣୁଥିଲେ। ଏନ୍ତା କିସ୍ମେ ବନି ସମିଆ ବିତିଗଲା। ଗାଡ଼ି ଧୀରେ ଧୀରେ କରି ସିଣ୍ଢୋଲ ପାକ୍ ତକ୍ ହେଇଯାଇଥିଲାନ। ବାଟେ ଗୋଟେ ଘଞ୍ଚଘାଇ ଜଙ୍ଗଲ ରାସ୍ତାନ ସେ ନାରୀ ଜଣକ ଡ୍ରାଇଭରକେ କହିଲେ, ମହାଶୟ, ଇ ଜାଗାନ ମୋତେ ଉତରେଇ ଦିଅ। ଯେନ୍ତା ଉତରେଇ ଦିଅ ବୋଲି ସେ ନାରୀ ଜଣକ ଡ୍ରାଇଭରକେ କହିଲେ, ଟ୍ରକ୍ ଡ୍ରାଇଭର ସେ ନାରୀ ଜଣକୁ ସେ ଜାଗାନ ଉତରେଇ ଦେଲେ। ଚାରିଆଡ଼େ ଡ୍ରାଇଭର ଦେଖିଲେ, କେନ୍ସି ଜାଗାନ କେନ୍ସି ଗାଁଟେ ବି ତାଙ୍କୁ ନଜର ନାଇଁ ଆଇଲା। କେନ୍ସି ଆଡ଼କେ ରାସ୍ତା ବି ନାଇଁ ଯାଇ। ସେ ନାରୀ ଜଣକ ଗାଡ଼ିନୁ ଉତରି କରି କେତେବେଲ୍କେ କେନ୍କେ ପଲେଇ ଗଲେ, ସେ ଟ୍ରକ୍ ବାଲା ଧ୍ୟାନ ବି ଦେଇ ନାଇଁ ପାରଲା। ସେ ସବୁଆଡ଼େ ଦେଖିଲେ, କିନ୍ତୁ ସେ ନାରୀକୁ ନାଇଁ ପାଇଲେ। ଆଉ ସମ୍ବଲପୁର କିଛି ବାଟ ଥିଲା, ଟ୍ରକ୍ ନୁ ବସିଲେ ଆଉ ଗାଡ଼ି ଧୀରେ ଧୀରେ କରି ଆଗକେ ଗଲା। ବାଟେ ଗଲା ବେଲେ ସେ ଟ୍ରକ୍ ବାଲାଟା ଭାବିଲେ ଯେ ଆଏ ଯେନ୍ ଘଟଣାଟା ମୋର୍ ସାଙ୍ଗେ ହେଇଛି, ସେଟା କେନ୍ସି ସାଧାରଣ ଘଟଣା ନୁହେଁସି। ସେ ଯେତେବେଲେ ମୋର୍ ଗାଡ଼ିଟା ପେଚିଂ ହେଇଥିଲା ଜଙ୍ଗଲ ଭିତରେ, ମୋର୍ ସାହାରା ବେଲେ କେହି ନାଇଥାଇ। ମୁଇଁ ଯେତେବେଲେ ମା ମେଟାକାନି ଗୁହାରି ବିନତି ହେଇକରି ମୁଡ଼ିଆ ମାରଲି, କହିଲି ହେ ମା ମେଟାକାନି ତୁଇ ମୋତେ ସାହାଯ୍ୟ କର ବୋଲିକରି, ଠିକ୍ ସେହି ଜାଗାନୁ ମା ମେଟାକାନି ଗୋଟେ ସାଧାରଣ ନାରୀ ରୂପରେ ଆସିକରି ମୋତେ ସେହି ଜାଗାନୁ ସାହାଯ୍ୟ କଲେ, ମୋତେ ସେନୁ ଡରବାର୍ନୁ ବଞ୍ଚାଲେ, ଆରୁ ମୋର୍ ରାସ୍ତାନୁ କୌଣସି ପ୍ରକାର କଣ୍ଟା ନାଇଁ ପଡ଼ବା ବୋଲିକରି ମୋର୍ ସାଙ୍ଗେ ସେ ବସିକରି ଏତ୍କି ଦୂରକେ ମୋର୍ ସାଙ୍ଗେ ଆସିଲେ। ସେନ ସେ ଡ୍ରାଇଭର ଜନକ ପୁରା ଭାବେ ଜାନିଗଲି ଯେ ଗାଡ଼ି ନ ଯେନ୍ ନାରୀ ଜନକ ବସିଥିଲେ ସେଟା ଆର୍ କେହି ନୁହେଁ, ସେ ସେଟା ହଉଛନ୍ ସ୍ୱୟଂ ମା ମେଟାକାନି। ସେହି ଜାନୁ ମାଆଙ୍କୁ ମୁଡ଼ିଆଟେ ମାରିକରି ଧୀରେ ଧୀରେ ସମ୍ବଲପୁରକେ ପହଞ୍ଚିଗଲେ। ଆଉ ପହଞ୍ଚିଲା ପରେ ବାଟେ ଯେନ୍ ଯେନ୍ମାନଙ୍କୁ ସେ ଭେଟିଲ୍ ଗଲେ, ସେ ସେମାନଙ୍କୁ ସେ ଯାହା ତାକର୍ ସାଙ୍ଗେ ଘଟଣା ହେଇଥିଲା ସେଟା କହିତିଲ୍ ଗଲେ, ଆଉ ତାକର୍ ପରିବାରକୁ ମଧ୍ୟ ସେସବୁ ବାବଦରେ କହିଲେ। ଧୀରେ ଧୀରେ ଆଖର୍ ପାଖର୍ ସବୁ ଅଞ୍ଚଳର ଲୋକମାନେ ଏଇ ଘଟଣା ଜାଣିପାରିଲେ ଯେ ମା କେତେବେଲେ ବି ତାର୍ ଭକ୍ତମାନଙ୍କର ମନ ଊଣା ନାଇଁ କରେ। ଯେତେବେଲେ ବି ମାଆଙ୍କୁ ତନ୍ ମନ ଦେଇକରି ଯିଏ ଡାକ୍ସି, ମା ତାହାକେ ନିଶ୍ଚୟ ସାହା ହେସି। ଆଜି ଲାଗି ଏତ୍କି। ଆଜିର ଭିଡ଼ିଓ କେନ୍ତା ଲାଗଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କାଲି ଫେର୍ ଭେଟ ପଡ଼ମା ଗୋଟେ ନୂଆ କିମ୍ବଦନ୍ତୀ, ନୂଆ ଇତିହାସ, ନୂଆ ରହସ୍ୟକେ ନେଇକରି। ଆପଣଙ୍କର ଭଲ ପାଇବା ଏନ୍ତା କରି ଥାଉ। ରହିଲି, ନମସ୍କାର।